ମାଆମାନଙ୍କ ସହିତ ଆସିଛୁ ଏବଂ ମାଆମାନେ ଶକ୍ତି ଆମର, ତେଣୁ ଯେହେତୁ ଆମେ ଚାରିଆଡ଼େ ବୁଲୁଛୁ ମୁଁ ପ୍ରଚାର ପ୍ରସାରରେ ମୁଁ ଆସିଛି ଏବଂ ମାଆମାନଙ୍କ ସହିତ ଆସିଛି। ବାରିପଦା ଯାକ ଆମର ନାରୀମାନେ ହେଲେ ଆମର ଶକ୍ତି, ତେଣୁ ମୁଁ ମାଆମାନଙ୍କ ସହିତ ଏକଜୁଟ। ମୁଁ ଜଣେ ମହିଳା, ଯେହେତୁ ମୁଁ ଜଣେ ମହିଳା ମୁଁ ମହିଳାମାନଙ୍କ ସହିତ ମୁଁ ଆସି ନାରୀ ପରା ଆମର ଶକ୍ତି। ମୁଁ ଜଣେ ମହିଳା, ମୁଁ ଯେହେତୁ ଜଣେ ମହିଳା ମୁଁ ମହିଳାମାନଙ୍କ ସହିତ ଆସିଛି, ମହିଳାମାନେ ମୋ ସହିତ ଅଛନ୍ତି, ତେଣୁ ମୁଁ ଘର ଘର ଯେହେତୁ ପ୍ରଚାର ପ୍ରସାର କରୁଛି ତେଣୁ ସେ ହିସାବରେ ମୁଁ ଆସିଛି। ମୟୂରଭଞ୍ଜର ସମସ୍ୟା ଯେଉଁଟା ଅଛି ଆମର, ଗୋଟେ ହେଲା ଶିମିଳିପାଳର ଯେଉଁ ଅଛି ପର୍ଯ୍ୟଟନ ଆମର ସ୍ଥଳ ଅଛି। ମୁଁ ଯେତେବେଳେ ସାଂସଦ ଅଛି ରାଜ୍ୟସଭା ସାଂସଦ ହିସାବରେ ମୁଁ ଏଇ କଥାକୁ ବି ସାଂସଦରେ ଉପସ୍ଥାପନା କରିଛି ଏବଂ ରେଲୱେ ରେଲୱେର ଆମର ବହୁତ ଦିନର ଦାବି ଅଛି, ସେ ଦାବିକୁ ନେଇକରି ବି ମୁଁ ଉପସ୍ଥାପନା କରୁଛି। ନିର୍ବାଚନରେ ଆମେ ବିଜୁ ଜନତା ଦଳ ପ୍ରାର୍ଥୀ ହିସାବରେ ଯେହେତୁ ମୋତେ ଗୁରୁ ଦାୟିତ୍ୱ ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ମୁଁ ନିଶ୍ଚିତ ଭାବରେ ଆମେ ବିଜୁ ଜନତା ଦଳ ଜିତିବୁ। ଆମେ ତ ସବୁବେଳେ ସଫଳ ଅଛୁ, ଆମ ସରକାର ସବୁବେଳେ ସଫଳ ଅଛି, ଯେହେତୁ ଆମ ସରକାର ତୃଣମୂଳ ସ୍ତରରୁ ସଫଳ ହେଇ ଆଜି ପର୍ଯ୍ୟନ୍ତ ଅଛି। ଆମେ 20 ବର୍ଷ ଧରି ଆମେ ସଫଳ ଅଛୁ, ଆଗାମୀ ଭବିଷ୍ୟତରେ ବି ଆମେ ସଫଳ ହେବୁ। ତମେ ଏଇଠି ଏକା କାହିଁ ବସିଛ? ମତେ କହି ଛାଡ଼ିବାକୁ ପଡିବ। କାହିଁକି? ମତେ ସେ ଗୁଣ୍ଡା ଓ ବଦମାସ ମାନେ ସବୁଦିନ ବାଟରେ ହଇରାଣ କରୁଛନ୍ତି, କେମିତି ଆସିବି? ନା, ତମେ କଲେଜ ଛାଡ଼ିବନି, ସେ ଗୁଣ୍ଡା ଓ ବଦମାସ ମାନେ ଓଡ଼ିଶା ଛାଡ଼ିକି ଯିବେ, ଆଉ କେତେ ଦିନ ଏମିତି ଚାଲିବ? ବହୁତ ହେଇଗଲା, 19 ବର୍ଷ। ରାଜ୍ୟ ସରକାର ବଦଳେଇବା ଦରକାର। ଏମ୍ପି ଓ ଏମ୍ଏଲ୍ଏ ପାଇଁ ପଦ୍ମଚିହ୍ନରେ 2 ଥର ଭୋଟ ଦେଇ ବିଜେପିକୁ ଜିତନ୍ତୁ। ନୂଆ ଆଶା, ପୁରା ଭରସା, ମୋଦିଙ୍କ ସାଥେ ନୂଆ ଓଡ଼ିଶା।